ସମସ୍ତଙ୍କୁ ମୋର ନମସ୍କାର। ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍। ମୁଁ ଆଜି ଏଠି ରେଡ଼ି ହେଇକି ବାହାରି ପଡ଼ିଛି ରୟାଲ ରିସୋର୍ଟ ଭୋଜି ଖାଇବାକୁ। ତ ଯେହେତୁ ଡାକିଛନ୍ତି ଆମ ସମସ୍ତଙ୍କୁ, ତ ମୁଁ ଆଗ ବାହାରି ପଡ଼ିଛି ଖାଇବାକୁ ଯିବାକୁ। ମୋ ସହିତ ଆଣ୍ଟି ଥିଲେ ଆଉ ଦିଦି ଥିଲେ। ଆଙ୍କୁ ପ୍ରବଳ ଥଣ୍ଡା ଜ୍ୱର, ତଥାପି ସେ ଯାଉଛନ୍ତି, କାହିଁକିନା ସେ ଡାକିଥିଲେ ଯେହେତୁ, ସେ ଖାଆନ୍ତୁ କିମ୍ବା ନ ଖାଆନ୍ତୁ, ସେ ଯିବା ନିହାତି ଦରକାର ଥିଲା। ତ ସେ ସେଠି ସାଲ ଘୋଡ଼ି ହେଇକି ବି ପଳେଇଥିଲେ। ଆମେ ଯାଇକି ସେଠି ପହଞ୍ଚିଲା ପରେ ଦେଖିଲୁ ଯେ ସୁନସାନ ଥିଲା, କାହିଁକିନା ଅଧେ ଲୋକ ଯାଇକି ଆସି ଯାଇଥିଲେ ଆଉ ଆମେ ଯାଇକି ଶେଷରେ ପହଞ୍ଚିଗଲୁ ଫାଇନାଲ। अभी मजा आएगा ना भिड़ो। ପହଞ୍ଚିଲା ପରେ ଖୁସିରେ ଖୁସିରେ ଆମେ ଭିତରକୁ ପଶି ଯାଉଛୁ, ଆଣ୍ଟି, ମୁଁ, ଭାଇ, ଦିଦି। ପଶିଲା ପରେ ଭାଇ ଏଠି ଦେଉଛନ୍ତି ଶ୍ରଦ୍ଧାଞ୍ଜଳି। ଶ୍ରଦ୍ଧାଞ୍ଜଳି ଦେଇ ସାରିଲା ପରେ ମୁଁ ସିଧା ପଳେଇଲି ଖାଇବା ପାଇଁକା। ଖାଇବାରେ ଥିଲା ସିମ୍ପଲ୍ ଭାତ, ଡାଲି, ପନିର ତରକାରୀ, ଖଟା, ପାମ୍ପଡ଼, ସାଲାଡ଼ ଥିଲା। ତ ଖାଇବାଟା ବହୁତ ବଢ଼ିଆ ବି ହେଇଥିଲା। ଅଧିକ କିଛି ଆଇଟମ୍ ନଥିଲା, କିନ୍ତୁ ବହୁତ ଭଲ ହେଇଥିଲା ଖାଇବାକୁ। ତ ପେଟ ଭରି କରି ମସ୍ତରେ ଖାଇଲି। ଆଉ ଇଏ ମହାନ ବ୍ୟକ୍ତି ଜଣକ କ'ଣ କରୁଛନ୍ତି, ଆପଣମାନେ ନିହାତି ଦେଖିବାକୁ ପଡ଼ିବ। ସିଏ ଆକାଶରୁ ନିଶ୍ୱାସ ନେବା ପାଇଁ ଟ୍ରାଏ କରୁଛନ୍ତି, କାହିଁକିନା ତାଙ୍କ ଏତେ ଦେହ ଖରାପ ଯେ ସେ ତ ଖାଇବେନି ଖାଇଲେନି, ଆକାଶକୁ ଅନେଇକି ନିଶ୍ୱାସ ନେବାରେ ବ୍ୟସ୍ତ।